ଯେ ପର୍ଯ୍ୟନ୍ତ ମୋ ବାପାଙ୍କ ଆଖିରେ ମୋ ପାଇଁ ଗର୍ବ ନ ଦେଖିଛି, ମୋତେ ସେ ପର୍ଯ୍ୟନ୍ତ ପଢ଼ିବାର ଅଛି। ଯେ ପର୍ଯ୍ୟନ୍ତ ମୋ ମା ଖୁସିର ଲୁହରେ ମୋତେ କୋଳେଇ ନ ନେଇଛି, ମୋତେ ସେ ପର୍ଯ୍ୟନ୍ତ ପଢ଼ିବାର ଅଛି। ଯେଉଁ ପର୍ଯ୍ୟନ୍ତ ଲୋକ ମୋ ସହ ଦେଖା ହେବା ପାଇଁ ୱେଟ୍ ନ କରିଛନ୍ତି, ମୋତେ ସେ ପର୍ଯ୍ୟନ୍ତ ପଢ଼ିବାର ଅଛି। ଏ ଦୁନିଆରେ ବଡ଼ଠୁ ଆରମ୍ଭ କରି ଛୋଟ ପିଲା ଯାଏଁ ଯେ ପର୍ଯ୍ୟନ୍ତ ମୋ ନାଁ ନ ଜାଣିଛନ୍ତି, ମୋତେ ସେ ପର୍ଯ୍ୟନ୍ତ ପଢ଼ିବାର ଅଛି। ଯେ ପର୍ଯ୍ୟନ୍ତ ଖବରକାଗଜର ମେନ୍ ପେଜ୍ରେ ମୋ ଫଟୋ ନ ଆସିଛି, ମୋତେ ସେ ପର୍ଯ୍ୟନ୍ତ ପଢ଼ିବାର ଅଛି। ଯେ ପର୍ଯ୍ୟନ୍ତ ଲୋକଙ୍କ ପାଟିରେ ମୋ ନାଁ ନ ଆସିଛି, ମୋତେ ସେ ପର୍ଯ୍ୟନ୍ତ ପଢ଼ିବାର ଅଛି। ଯେ ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ମୁଁ ନ ଆସିଯାଇଛି, ମୋତେ ସେ ପର୍ଯ୍ୟନ୍ତ ପଢ଼ିବାର ଅଛି। ଯେ ପର୍ଯ୍ୟନ୍ତ ମୋ ଚେୟାର ସାମ୍ନାରେ ହେଡ୍ ନ ଲେଖାଯାଇଛି, ମୋତେ ସେ ପର୍ଯ୍ୟନ୍ତ ପଢ଼ିବାର ଅଛି। ବାସ୍, ଯେଉଁ ପର୍ଯ୍ୟନ୍ତ ମୋ ସ୍ୱପ୍ନ ପୂରଣ ନ ହେଇଛି, ମୋତେ ସେ ପର୍ଯ୍ୟନ୍ତ ପଢ଼ିବାର ଅଛି। ଏବେ ଆଉ କିଛି ବାହାନା ନାହିଁ। ମୋତେ ଏସବୁ କରି ଦେଖେଇବାର ଅଛି ଆଉ ସେଥିପାଇଁ ମୋତେ ପଢ଼ିବାର ଅଛି। ଶୀତ, ବର୍ଷା, ଖରା ଯାହା ବି ହଉ, ମୋତେ ବାସ୍ ପଢ଼ିବାର ଅଛି। ଲାଇଟ୍ ନହେଲେ ମହମବତୀ ବି ଚଳିବ, ହେଲେ ମୋତେ ପଢ଼ିବାର ଅଛି। ଲୋକ ବହୁତ କଥା କହିଲେଣି, ସେମାନଙ୍କୁ ନିଜ ଔକାତ ଦେଖେଇବାର ଅଛି, ଲୋକଙ୍କ ପାଟିକୁ ଚୁପ୍ କରିବାର ଅଛି ଆଉ ସେଥିପାଇଁ ମୋତେ ପଢ଼ିବାର ଅଛି। ମୋତେ ରାତି ସାରା ଚେତା ରହି ପଢ଼ିବାର ଅଛି। ରାତିରେ ଚେତା ରହି ନ ପାରିଲେ ମୋତେ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଢ଼ିବାର ଅଛି। ପଢ଼ିବା ପାଇଁ ବହୁତ କାରଣ ଅଛି ଆଉ ମୋ ପାଇଁ ଗୋଟିଏ ହିଁ କାଫି। ହୋସରେ ତ ଥିଲି, ହେଲେ ଏବେ ମୋ ଆଖି ବି ଖୋଲି ଯାଇଛି। ମୋତେ କେହି ବି ଅଟକେଇ ପାରିବେନି। କିଛି ବି ବାହାନା ଆଉ କାମ କରିବନି। ମୋତେ ବାସ୍ ପଢ଼ିବାର ଅଛି ଆଉ ମୁଁ ପଢ଼ିବି। ଲୋକ ତାନା ମାରୁଛନ୍ତି, ମାରିବାକୁ ଦିଅ। ସମସ୍ତେ ଅଧାରୁ ଛାଡ଼ିକି ପଳେଇଲେ, ଯିବାକୁ ଦିଅ। ତଥାପି ବି ମୁଁ ପଢ଼ିବି। ମୋତେ ମୋ ଘରର ହାଲାତ ସୁଧାରିବାର ଅଛି। ମୋ ବାପା ମାଙ୍କ ମୁହଁରେ ଖୁସି ଭରିବାର ଅଛି। ମୋ କ୍ୟାରିୟର ବନେଇବାର ଅଛି। ସମସ୍ତଙ୍କୁ ନିଜ ଔକାତ ଦେଖେଇବାର ଅଛି ଆଉ ସେଥିପାଇଁ ମୋତେ ପଢ଼ିବାର ଅଛି। ହଁ, ମୋତେ ପଢ଼ିବାକୁ ପଡ଼ିବ। ପଢ଼ିବା ମୋତେ ପାଗଳ କରିଦେଇଛି। ବୁକ୍ର ନିଶା ମୋତେ ଲାଗିଯାଇଛି ଆଉ ଏ ନିଶା କେବେ ଛାଡ଼ିବନି। ମୋତେ ପଢ଼ିବାର ଅଛି, ବାସ୍ ପଢ଼ିବାର ଅଛି ଆଉ ମୁଁ ପଢ଼ିବି।